छुआ मॉर्निंग रे कॉफी पीकी बस छंदी वेलकम टू सीमा जानी चैनल। सो आज आम गोटे ब्लॉग आसीगलु आम कह चाहु कि आज आम जाऊ गोटे जगह बुलाई यार फेवरेट जगह मालदीव्स। तो एम छुट्टी छुट्टी मिलला चल बुल पलैस जोड़े रुंतु आखंतु आम कम मालदीव्स बुलू सब सेयर कर अबे हमें सिंगापुर रे पहुंच सिंगापुर एयरपोर्ट रे जस्ट चेक इन वगैरह करया पे पड़े छु। चेक इन कर के अबे इमिग्रेशन सर के विल डायरेक्टली मीट इन मले एयरपोर्ट। मेन्यू देखिए या आपने ई बोर्डिंग पास पे क्यूआर कोड। सुपर एक्साइटेड this is what we have ordered chicken rice and vegetable noodles. Here we now reached Maldives. Ebe immigration wagara clear kariba bahar ko jiba. Hey friends, ame finally si pahunchi galu Maldives. Ebe amro bag pack sob am nei galuni. आम जो रिजॉर्ट बुक कर ट्रांसफर फैसिलिटी अच्छी तो से माने हम करे स्पीड बोट रे नेकी जिवे लेट्स गो। स्पीड बोट रे देखा जी बगे लागो देखा पूरा फॉलो जी बोटा पूरा फ्रेंड्स वे आर नाउ रीच द रिजॉर्ट। गोटे वेट टॉवल दौंती मैंने हैंड वगैरह क्लीन करने देन वेलकम ड्रिंक भी अच्छी जूलिया एंड शी इज द कोऑर्डिनेटर विच द गाइड से हमको सब रिजॉर्ट फाइव डेज हेल्प कर देख सी हमको बगी में लेकिन जाऊँ रूम को बर्तमान दिस इज द रिजॉर्ट व्यू। Please watch and enjoy guys। चलते जावा मुझे देखेबी एठिकार फैसिलिटी सर्विसेस कौन जी आमको नहीं आसो से अलरेडी पड़े ना मुझे देखु चल चलो रूम के बढ़िया लगे
ଫାସିଲିଟି ଆପଣ ଆମ ପ୍ରିଭିୟସ୍ ଭିଡ଼ିଓରେ ଯେତିକି ଦେଖିଥିବେ ମାନେ ଯୁଆଡ଼େ ବି ଯୁଆଡ଼େ ଆମେ ଯାଇଛୁ ଅଲ୍ ଦ ଫାସିଲିଟିଜ୍ ଆର୍ ସେମ୍ ବେଡ୍ ସୋଫା ଲାଇଟ୍ ଫ୍ୟାନ୍ ଏସି ମିରର୍ ଚେୟାର୍ ଟିଭି ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଠି ସବୁ ଦେଇଛି ଆପଣଙ୍କୁ ମାନେ କମ୍ପ୍ଲିମେଣ୍ଟରି ଆମର ପ୍ୟାକେଜ୍ ଆମେ ନେଇଛୁ ସେ ପ୍ୟାକେଜ୍ର ଇନକ୍ଲୁସିଭ୍ ଅଛି ସବୁ ଡ୍ରିଙ୍କସ୍ ଅଛି ତାପରେ ମିନି ଫ୍ରିଜ୍ ଫ୍ରିଜ୍ ଦେଖିଦିଅନ୍ତୁ ଫ୍ରିଜ୍ରେ ଏଗୁଡ଼ା ସବୁ ଆଭେଲେବଲ୍ ଅଛି ସଫ୍ଟ ଡ୍ରିଙ୍କସ୍ ଅଛି ଟି ଅଛି ଆଇସ୍ ଲେମନ୍ ଟି ଚକୋଲେଟ୍ସ ଆଣ୍ଡ ଅଲ୍ ଦିସ୍ ୟୁ କ୍ୟାନ୍ ୟୁଜ୍ ଇଟ୍ ଦିଅନ୍ତ କଫି ଟିଭି ଆଉ ଏଇଠି ଆଜି ୟୁଜୁଆଲ୍ କପୋର୍ଡ୍ସ ବଗେରା ୱାଶରୁମ୍ ଏଠି ଶାୱାର୍ ପାଇକି ଶାୱାର୍ ରିଏଲି ଅସମ୍ ଓପନ୍ ଶାୱାର୍ ଆପଣ ଏଇଟା ବାହାରେ ବି ଶାୱାର୍ ନେଇପାରିବେ ମାନେ ଏଇଠି ବି ଫ୍ୟାସିଲିଟି ଅଛି ମାନେ ଏଇ ଏଣ୍ଟାୟାର ଭିଲାଟା କେବଳ ଆମର ହିଁ ଚେୟାର ଲଗାହେଇଛି ଆପଣ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆଣ୍ଡ ଦିସ୍ ଇଜ୍ ଦ ପ୍ରାଇଭେଟ୍ ବିଚ୍ ଅଫ୍ ବିଚ୍ ଭିଲା ଟାଇମ୍ ସ୍ପେଣ୍ଡ କରିପାରିବେ ଏଇଠି ପୁରା ଯେତିକି ଟାଇମ୍ ଆପଣ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ବିଥ୍ ଅଲ୍ ଦ ୱାଟର୍ ଆକ୍ଟିଭିଟି ଏନିଥିଙ୍ଗ ୟୁ କ୍ୟାନ୍ ଡୁ ହିୟର୍ ଦିସ୍ ଇଜ୍ ଆର୍ ପ୍ରାଇଭେଟ୍ ୱାନ୍ ଆଉ ତ ସେପଟେ ସାଇଡ଼୍ରେ ପୁରା ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି ଟାଇମ୍ ସ୍ପେଣ୍ଡ କରିବା ହୋଲ୍ ଭ୍ୟୁ ଦେଖୁଛନ୍ତି କେତେ ମଜା ଅଛି ଇଟ୍ସ ରିଏଲି ଆମେଜିଙ୍ଗ We are gonna enjoy the whole 4 days. Please stay tuned with Simha Journey and watch our best videos. And please show your love towards us. Thank you. The friends, I'm on the ready. I'm about to eat. I'm going to eat. Snacks. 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 ଦେଖିବା ବୁଲି କେସ କେମିତି ଲାଗୁଛି କ'ଣ ଲାଗୁଛି ମୁଁ ଭାବୁଛି 6:30ରେ ସନ୍ଧ୍ୟା ହବ ଏଠି 6:30ରେ ସନ୍ଧ୍ୟା ହବ ଆମେ ଯେଉଁଠି ନେଇଛୁ ଏଠି ହେଉଛି ପାରାଡାଇଜ୍ ବିଚ୍ ଭିଲା ଆଉ ଆମେ ବିଚ୍ ଭିଲାରେ 3 days ରହିବୁ ଆଉ ତାପରେ 1 more days ରହିବୁ ୱାଟର୍ ଭିଲାରେ ତାର ସବୁ କ'ଣ ପ୍ରାଇସ୍ ବଗେରା ସେସବୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବେ ଏନିୱେଜ୍ ଆଉ ତାପରେ ବାକି ଏଇଟା କେତେ ଦୂର କେତେ ଟାଇମ୍ ଲାଗିଲା ଆମକୁ ଆସିବା ପାଇଁ ସ୍ପିଡ୍ ବୋଟ୍ରେ 15-20 ମିନିଟ୍ ଲାଗିଲା ହଁ 15-20 ମିନିଟ୍ ଲାଗିଲା ମାନେ ଏୟାରପୋର୍ଟ ଯେଉଁ ମାନେ ମାଲେ ଏୟାରପୋର୍ଟର ସ୍ପିଡ୍ ବୋଟ୍ରେ ଏଠି ଆସିବା ପାଇଁ ବଟ୍ ସ୍ପିଡ୍ ବୋଟ୍ ଏକ୍ସପିରିଏନ୍ସ ଅଛି ନାଇସ୍ ମାନେ ଏଗେନ୍ ଆମେ ବିଚ୍ ଭିଲାରେ ଏଠି ଟାଇମ୍ ସ୍ପେଣ୍ଡ କରିବୁ ଟିକେ ଦେଖିବା ଏଠି କ'ଣ ସେମିତି ଅଛି କ'ଣ ଆଉ ବାକି ରୁମ୍ ବି ବହୁତ ବଢ଼ିଆ ଅଛି ସେମିତି ମୁଁ ଦେଖୁଥିଲି ଭଲ ଫାସିଲିଟିଜ୍ ବି ଅଛି ବାକି ପ୍ରିଫର ଇଣ୍ଡିଆନ୍ ଫୁଡ୍ ସବୁ ଅଛି ଲେଟ୍ସ ଗୋ ଆଣ୍ଡ ଏକ୍ସପ୍ଲୋର ମାଲଦୀପ୍ସ ଆମେ ଯେଉଁ ସବୁ ଇନକ୍ଲୁସିଭ୍ ପ୍ୟାକ୍ ନେଇନେଇଛୁ ଆକ୍ଚୁଆଲି ପ୍ୟାକେଜ୍ ଯେଉଁଟା ସେଇଥିରେ ଆମର ଡିନର ଲଞ୍ଚ ବ୍ରେକଫାଷ୍ଟ ସବୁ ଇନକ୍ଲୁଡେଡ଼୍ ଅଛି ଆଉ ତାପରେ ଇଭିନିଂ ସ୍ନାକ୍ସ ବି ଇନକ୍ଲୁଡେଡ଼୍ ଅଛି ପ୍ଲେସ୍ ତ ରିଏଲି ରିଏଲି ଅସମ୍ ଆପଣ ଦେଖିଥିବେ ଏତେ ବଢ଼ିଆ ଲାଗୁଛି ଲେଟ୍ସ ଗୋ ଆଉ କ'ଣ ସ୍ନାକ୍ସ ଅଛି ଟିକେ ଦେଖିବା ଭୋକ ପ୍ରଚୁର ଲାଗିଲାଣି ଖାଇବା କିଛି ତାପରେ ଟିକେ ଫଟୋସୁଟ୍ ହେବ ତାପରେ ଆପଣଙ୍କ ସହିତ କଥା ଆମକୁ ସ୍ନାକ୍ସ ମିଳିଗଲା ଦେଖନ୍ତୁ କ'ଣ କ'ଣ ମିଳିଛି ସବୁ ଫ୍ରୁଟ୍ ସ୍ୟାଣ୍ଡୱିଚ୍ ତାପରେ କ୍ରୋସୋ ଆଉ କ'ଣ ଚିକେନ୍ ସସେଜ୍ ବଗେରା ଥିଲା ସେଗୁଡ଼ା ତ ମୁଁ ଖାଏନି ଡାଲି ବରା ମିଳିଛି ୟେସ୍ ଆଉ ଏ ପ୍ଲେସ୍ଟା ଆପଣ ଟିକେ ଦେଖନ୍ତୁ ମାନେ ଇଚ୍ଛା ହେବ ୟୁ ୱିଲ୍ କମ୍ ଏଭ୍ରି ଡେ
ଏଠି ଜମା ଯିବାକୁ ଇଚ୍ଛା ହେଉନି, କେତେ ବଢ଼ିଆ ଅଛି, ପୁରା ହ୍ୟାପନିଂ। ସବୁ ମାନେ ପୁରା ହ୍ୱାଇଟ୍ ସ୍ୟାଣ୍ଡ ସବୁ ଅଛି, ଆଉ ଏଇଟା ଆମର ଯେଉଁ ସବୁ ଆରେଞ୍ଜମେଣ୍ଟ କରାହେଇ ସବୁ ରାତି ପାଇଁ, ତା'ର ଯେଉଁ ପର୍ସନାଲ ଡିନର ଯେ ପ୍ରାଇଭେଟ ଡିନର ପ୍ଲାନ୍ କରିଥିବ ନା, ତାଙ୍କ ପାଇଁ ଏଇଟା ସବୁ କରିଛନ୍ତି। ପୁରା ବଢ଼ିଆ ସେ ମଜା କରିକି ପୁରା ଏକଦମ ଝାକାସ ଲାଗିବ ଆରେଞ୍ଜମେଣ୍ଟ କରୁଛନ୍ତି, ଆଉ ପୁରା ବହୁତ ବଢ଼ିଆ ହେଇଛି। ଦୋଳି ବହୁତ ବଢ଼ିଆ ଦୋଳି ପଡ଼ୁଛି, ଆମର କେମିତି ବଢ଼ିଆ ହେଇଛି ଦେଖନ୍ତୁ। ଏପଟ ସାଇଡ୍ ସବୁଆଡ଼େ ବେଷ୍ଟ ହେଇଛି, ଏଇଠି ଜମା ଯିବାକୁ ଇଚ୍ଛା ହେଉନି, ବହୁତ ବଢ଼ିଆ କରିଛୁ। ଆମେ 4 ଡେଜ୍ର ପ୍ଲାନ୍ କରିଥିଲୁ, ସେଇଥିପାଇଁ ପଳେଇ ଆସୁଛୁ। ସେ ରହିବା ଏନ୍ଜୟ କରିବା ପୁରା ୱାଟର୍ ଭିଲା ବିଚ୍ ଭିଲା ସବୁଗୁଡ଼ା, ତାପରେ ଆମ ସହିତ ରହିଛି ଭିଡ଼ିଓରେ ଦେଖନ୍ତୁ। ଖାଇବା ପିଇବା ମସ୍ତ ଅଛି, ମାହୋଲ ପୁରା ବଢ଼ିଆ ଅଛି। ଏଠି ଗୋଟେ କ'ଣ ଦୋଳି ଖେଳ ଚାଲିଛି ୟାର, ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ପୁରା ବଢ଼ିଆ ଲାଗୁଛି ଏଠି, ପୁରା ୱେଦର ପୁରା ମସ୍ତ ଅଛି, ଆଉ ପାଣିଟା ପୁରା ଭିଜିବୁଲ ତଳେ, ମାନେ ମାଛ ଫାଛ ଚାଲୁଛନ୍ତି ସେ ସବୁ ଦେଖାଯାଉଛି, ତ କ୍ଲିୟର ୱାଟର ପୁରା। ସେଠି ଗୋଟେ ଦେଖନ୍ତୁ, ଉପରେ ଗୋଟେ ଯୋଉ କହନ୍ତି ଗୋଟେ କ୍ରସ ଅଛି ସେପଟେ, ହଁ ସେ ଯୋଉ ପଥର ଯୋଉ ପଡିଛି, ହଁ ଟିଲ ସେତେ ପର୍ଯ୍ୟନ୍ତ ପାଣି ଟିକେ କମ ଗଭୀର ଅଛି, ତା ପରଠୁ ବହୁତ ଗଭୀର। ସେପଟେ ସବୁ ଶିପ୍ ବଗେରା ଯାଉଛି, ଆଉ ଦାଟ ସାଇଡ୍ ୱାଟର ହେଲା, ଦିସ୍ ସାଇଡ୍ ବିଚ୍ ହେଲା, ଆଉ ସବୁଆଡେ ପୁରା ରେଷ୍ଟୁରାଣ୍ଟ ପବ୍ ବାର ସୁଇମିଂ ପୁଲ ଲାଇକ ସବୁ ଜିନିଷ ଆଭେଲେବୁଲ, ମାନେ ପୁରା ମସ୍ତ ବାଲା ମାହୋଲ। କେଡ଼େ କେଡ଼େ ମାଛ ବୁଲୁଛନ୍ତି ସବୁ, ଆଉ ପୁରା ଆପଣଙ୍କ ସହିତ ଆମେ ସେୟାର କରିବୁ ପୁରା ଡିଟେଲ ଆମର କେମିତି ଆସିଲୁ କ'ଣ କଲୁ ଆଇଟନାରୀ। ଆଉ ଏଠି ଗୋଟେ ଆକ୍ଚୁଆଲି ଏବେ ଯଦି ଆମର ଏଠି ଯଦି 3ଟା ହଉଥିବ, ଇଣ୍ଡିଆ 3:30 ହବ, ଅଧଘଣ୍ଟେ ଇଣ୍ଡିଆ ଏବେ ଆଗରେ ଅଛି, ସୋ ୟେସ୍ ସବୁ ମାନେ ମ୍ୟାଚ୍ କରୁଛି ଟାଇମିଂ ପୁରା। ଆଉ ହଁ, ସିଙ୍ଗାପୁର ଠୁ ଟିକେ ଦୂର, ଇଣ୍ଡିଆ ଠୁ ଟିକେ ପାଖ, ଆଉ ଏଇଟା ଯୋଉ ଦେଖୁଛନ୍ତି ଏଇଟା ଗୋଟେ ଆମକୁ ପାରାଡାଇଜ୍, ଆମେ ଯୋଉ ନେଇଛୁ ପାରାଡାଇଜ୍ ଆଇଲ୍ୟାଣ୍ଡ ଯୋଉଟା, ତାର ଦେଇଛନ୍ତି ଗୋଟେ ବ୍ୟାଣ୍ଡ। ହଁ, ଯେହେତୁ ଆମେ ଅଲ୍ ଇନକ୍ଲୁସିଭ ପ୍ୟାକେଜ୍ ନେଇଛୁ, ଏଇଟା ପିନ୍ଧିଲେ ତାର ରିକ୍ୱାର୍ଡ ପଡିବ, ତାହେଲେ ପିନ୍ଧିକି ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୋ 3ଟା କଲର୍ ଆସିବ, ଏଇଟା ଗୋଟେ କଲର୍, ପାଣି ଗୋଟେ କଲର୍, ଆକାଶ ଗୋଟେ କଲର୍, ସେଇଠି ଅରେଞ୍ଜ ଗ୍ରୀନ୍ ବ୍ଲୁ ସବୁର ମିକ୍ସଡ। ଏପଟ ସାଇଡ୍ରେ ଅଲରେଡି ଏକ୍ସପ୍ଲୋର କରିଦେଲୁ, ବହୁତ ବଡ଼ ଅଛି, ସେପଟେ ଆଉ ଟିକେ ଲାଇଟ୍ ଫାଇଟ୍ ଏତେ ମୋତେ ଦେଖାଯାଉନି, ତ ଟିକେ ଡର ଲାଗୁଛି। ଆକ୍ଚୁଆଲି ପୁରା କୁହନ୍ତୁ ପାରାଡାଇଜ୍ ରିସର୍ଟ, ଆକ୍ଚୁଆଲି ପାରାଡାଇଜ୍ ଭଳିଆ ହେଇଯାଇଛି, ବହୁତ ବଢ଼ିଆ ହେଇଛି ଅଲଟିମେଟ୍। ଆଜି ମାନେ ସମସ୍ତଙ୍କୁ କହିବି ଯଦି ଆସୁଛନ୍ତି ପାରାଡାଇଜ୍ ବୁକ୍ କରି ଆସନ୍ତୁ, ବଢ଼ିଆ ଲାଗିବ। ସୋ ଦିସ୍ ଇଜ୍ ଦ ନୋଟିସ୍ ବୋର୍ଡ, ଫ୍ରମ୍ ସନ୍ଡେ ଟୁ ସାଟର୍ଡେ ଏଠି କ'ଣ ଆକ୍ଟିଭିଟି ହୁଏ ଏଇ ଆଇଲ୍ୟାଣ୍ଡରେ, ସବୁ ଏଠି ଲେଖା ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଆସିଗଲୁ ଖାଇବା ପାଇଁ, ଡିନର କରିବୁ। ତ ଏଠି ଅଛି ଗୋଟେ ରେଷ୍ଟୁରାଣ୍ଟ, ତା ନାଁ ହେଉଛି ବଗିଚା, ଡିନର ପାଇଁ ବହୁତ ସାରା ଆଇଟମ୍ ରଖାହେଇଛି, ମାନେ ଆମର ପ୍ୟାକେଜ୍ର ଇନକ୍ଲୁସିଭ ଅଛି, ମୁଁ ଦେଖେଇ ଦେଉଛି।
ଖାଇବା ରହିଛି ପୁରା ଭଣ୍ଡାର ଅଛି ଭଣ୍ଡାର ଏତେ ସାରା ଖାନା ଏତେ ସାରା ସାରା ଆଇଟମ୍ ଆରବିକ ଇଟାଲିଆନ୍ ଇଣ୍ଡିଆନ୍ ଚାଇନିଜ୍ ସବୁ ସବୁ ଜିନିଷ ଆଭେଲେବୁଲ ଏତେ ଜିନିଷ ଖାଇପାରୁନୁ ତୁ ଟିକେ ଖାଇପାରୁଛୁ ଆଜି ଯେ ତୁ ଆସିଛୁ ଯାଇକି ଟିକେ ଥକା ଅଛି ଟିକେ ରାଗ ବି ହେଇଗଲା କୋଉଟା ओके गाइज एबे काली देखावा मॉर्निंग रे कौन एक्टिविटी करिवा लेट्स सी बाय बाय।